ମାସକୁ ମାସ ନେଉଛନ୍ତି ଦରମା, ହେଲେ ପାଳି କରି ଆସୁଛନ୍ତି ସ୍କୁଲ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁର ହାଇସ୍କୁଲରେ ଚାଲିଛି ବିଚିତ୍ର ପାଠପଢ଼ା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 85 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, କିନ୍ତୁ ନିୟମିତ ଆସୁଛନ୍ତି 10-15 ପିଲା। କେବଳ ସେତିକି ନୁହେଁ, ସ୍କୁଲ ପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କେତେବେଳେ କିଏ ସ୍କୁଲ ଆସନ୍ତି ତାର ଠିକଣା ନାହିଁ। ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ। ସ୍କୁଲରେ ଚାଷ ହୋଇଛି ଛେଳି ଓ କୁକୁଡ଼ା। ଗାଁର ଜଣେ ବ୍ୟକ୍ତିଙ୍କ ଜମିରେ ବିଲ୍ଡିଂ ହୋଇଥିବାରୁ କୋଠାଘର ପାଲଟିଛି କୁକୁଡ଼ାଙ୍କ ଆଡ୍ଡା। ପିଲା ସ୍କୁଲ ଆସୁନଥିଲେ ବି ପ୍ରତିଦିନ ହେଉଛି 40-50 ଜଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ହାଇସ୍କୁଲ ଗଲି ଯେତେବେଳେ ଦେଖିଲି ଛେଳି କୁକୁଡ଼ା ଅଛନ୍ତି, ମୁଁ ଭାବିଲି ଆଜି ସ୍କୁଲ ବୋଧେ ଛୁଟି ଅଛି କି କ'ଣ। ସେଠି ପାଖରେ ଆସି ଦେଖିଲି, କହିଲେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ, ସେଠି କେହି ଏବେ ସ୍କୁଲ ହୁଏନି, ଏଇଠି ଆମର ସ୍କୁଲ। କିନ୍ତୁ ସେଠାରେ ଦେଖିଲା ବେଳକୁ 9-10ରେ ପିଲା ହିଁ ଟୋଟାଲି 0 ଅଛନ୍ତି। କିଛି ପିଲା ଓଡ଼ିଆ ବି ବୁଝୁଛନ୍ତି, ଆଉ ସବୁ ପିଲା ବି ଓଡ଼ିଆ ବୁଝିପାରୁନାହାନ୍ତି, କେବଳ ଆଜିର ପିଲା ଏଇ 2 ଜଣଙ୍କ ଭିତରୁ, ଆଉ ଅନ୍ୟମାନେ ବୁଝିପାରୁନାହାନ୍ତି। ସାର୍ମାନେ ବି କେତେବେଳେ ଆସନ୍ତି, କେତେବେଳେ ନ ଆସନ୍ତି, ଏଇଭଳିଆ କେତେବେଳେ ପାଳି କରିକି ବି ଆସନ୍ତି, ଏହିପରି ଆଉ। ସେଥିପାଇଁ ମୋର ଛୁଆ ବି ଏଇଭଳିଆ ଆବସେଣ୍ଟ ପଡ଼ୁଛନ୍ତି, ସେ ଶିକ୍ଷକ ନହେଲେ ମାଷ୍ଟର ବି ଇଏ ଛୁଆ ତ ଆସିବେ ନାହିଁ। ଆଜି ସିନା ସେ ଛୁଟିରେ ଆସୁନାହାନ୍ତି ଛୁଆ, ସେମିତି ମୁଁ ତ ଏଇଭଳିଆ ମଝିରେ ମଝିରେ ଆସୁଛି ରୋଷେଇକୁ। ଆଉ ମଝିରେ ମଝିରେ ଆସୁଛ ରୋଷେଇ କରିବା? ଆଜ୍ଞା, ମୋ ଶାଶୁ ମା ଆସୁଛି। ଶାଶୁ ମା ଆସେ? ଆଜ୍ଞା। ଆଉ ସେ ଆଜି ଆସିନାହାନ୍ତି? ସେ ଆସିନାହାନ୍ତି, ମୋର ଘର କାମ ଚାଲିଛି ଏଠି ଘରେ। ଆଉ ପ୍ରଧାନ ଶିକ୍ଷକଙ୍କ ଅବହେଳା ସହ ଶିକ୍ଷକଙ୍କ ଠକାମି ପାଇଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଅଷ୍ଟମରେ ପଢ଼ୁଥିବା ପିଲା ଠିକ୍ସେ ଓଡ଼ିଆ କହିପାରୁନଥିବା ବେଳେ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଯାଇ ତଦାରଖ କରିବି, ମୋ CRC ଏବିଓ ବନ୍ଧୁ କହିବି, ସେଠିକି ଯିବେ। ସେମାନେ କାହିଁକି ପକାଉଛନ୍ତି, କ'ଣ ପାଇଁ ପକାଉଛନ୍ତି, କ'ଣ ପାଇଁ ପିଲା ଆସୁନାହାନ୍ତି, ତଦାରଖ କରିବୁ। ଯିବୁ, ତାର ଇନକ୍ୱାରି କରିବୁ, ଦେଖିବୁ କ'ଣ ହେଇଛି। ମୁଁ ତ ନୂଆ ଲୋକ ଏଇ ବ୍ଲକ ପାଇଁ, ଆଉ ନିଶ୍ଚିତ ଭାବେ ଯିବୁ, ଆପଣଙ୍କ କଥାକୁ ରଖିଲୁ। ଯାଇ ସେଠି ଅନୁଧ୍ୟାନ କରିବୁ, କ'ଣ ଅସୁବିଧା ହେଉଛି ସେଇଟା ଟିକେ ଦେଖିବାକୁ ପଡ଼ିବ, ନହେଲେ ଆକ୍ସନ୍ ନେବୁ। ଉଚ୍ଚ ଅଧିକାରୀଙ୍କ ତଦାରଖର ଅଭାବ ଯୋଗୁଁ ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ TV।